Hello friends, welcome to my YouTube channel Sitar's Beauty ଟିପ୍ସକୁ। Friends, ବର୍ଷା ଋତୁରେ ଥଣ୍ଡା, ଜ୍ୱର ଓ ଗଣ୍ଠି ଯନ୍ତ୍ରଣାରୁ ନିଜକୁ ଦୂରେଇ ରଖିବା ପାଇଁ ଆପଣାନ୍ତୁ ଏହି ଘରୋଇ ଉପାୟ। ଜ୍ୱର, ଥଣ୍ଡା, କାଶ, ଗଣ୍ଠି ଯନ୍ତ୍ରଣା, ଏହି ସମସ୍ତ ରୋଗ ପାଇଁ ବର୍ଷା ଋତୁରେ ଗୋଟିଏ ସାଧାରଣ କଥା। କିନ୍ତୁ ଏହି କଷ୍ଟ ଅଧିକ ଯନ୍ତ୍ରଣାଦାୟକ ହୋଇଥାଏ। ଏହି ସମସ୍ୟାରୁ ନିଜକୁ ରକ୍ଷା କରିବା ପାଇଁ ଆମେ ବିଭିନ୍ନ ପ୍ରକାରର ରାସ୍ତା ଆପଣେଇ ଥାଉ। ଆୟୁର୍ବେଦିକ ଅନୁସାରେ ଏପରି ଅଧିକାଂଶ ଘରୋଇ ଉପାୟ ରହିଛି, ଯାହାଦ୍ୱାରା ଆମେ ନିଜକୁ ସୁସ୍ଥ ରଖିପାରିବା। ଫାଷ୍ଟ ହେଲା କଞ୍ଚା ହଳଦୀ ଓ ଅଦା। କଞ୍ଚା ହଳଦୀରେ ଫ୍ଲେଭୋନଏଡ୍ ଓ ଆଣ୍ଟି ଏଜିଂ ତତ୍ତ୍ୱ ଭରପୁର ମାତ୍ରାରେ ରହିଛି। ଏହାକୁ ସେବନ କରିବା ଦ୍ୱାରା ଫୁସ୍ଫୁସ୍କୁ ଶକ୍ତି ମିଳିଥାଏ। ଆପଣ 50 ଗ୍ରାମରୁ 50 ଗ୍ରାମ ପୁରା ବରାବର ମାତ୍ରାରେ କଞ୍ଚା ହଳଦୀ 50 ଗ୍ରାମ ଓ ଅଦା 50 ଗ୍ରାମ ନିଅନ୍ତୁ। ଏହାକୁ ଗୋଟିଏ ଡବାରେ ପୂରାଇ ଏଥିରେ କିଛି ମାତ୍ରାରେ ଲୁଣ ଛିଞ୍ଚି ଦିଅନ୍ତୁ ଓ ସାମାନ୍ୟ ଲେମ୍ବୁ ଚିପୁଡ଼ି ଦିଅନ୍ତୁ। ଏହାକୁ ଜ୍ୱର ଆସିବା ମାତ୍ରକେ ସେବନ କରିବା ଦ୍ୱାରା ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। ସେକେଣ୍ଡ ହେଲା ତୁଳସୀ ପତ୍ର। ତୁଳସୀର ଦୁଇଟି ପତ୍ର ଅଧା କପ୍ ପାଣିରେ ପେଶି ଦିଅନ୍ତୁ। ଏହି ପାଣିକୁ ଉଷୁମ କରି ସେବନ କରନ୍ତୁ। ଏହାଦ୍ୱାରା ନାକରୁ ପାଣି ବୋହିବା କମିଯିବ ଓ ଥଣ୍ଡାରୁ ଆରାମ ମିଳିବ। ହଳଦୀ, ଅଦା ଓ ଗୁଡ଼। ପୁରୁଣା ଶ୍ୱାସ ଓ କାଶ ସମସ୍ୟା ପାଇଁ ଆପଣ ହଳଦୀ, ଗୁଡ଼ ଓ ଅଦା 20 ଗ୍ରାମ ଲେଖାଏଁ ନେଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏଥିରେ ଦେଶୀ ଘିଅ ସମାନ ପରିମାଣର ମିଶାଇ ସେବନ କଲେ ଆରାମ ପାଇବେ। ଏହାକୁ କେବଳ 2-3 ଦିନ ପର୍ଯ୍ୟନ୍ତ ସେବନ କରିବାକୁ ପଡ଼ିବ। ଫୋର୍ଥ ହେଲା ହର୍ବାଲ ପାନୀୟ। ଅଧ ଚାମଚ ଶୁଖିଲା ହଳଦୀ, ଦୁଇଟି ଗୋଲମରିଚ, ଅଦା ଗୋଟେ ଖଣ୍ଡ, ଦୁଇଟି ତୁଳସୀ ପତ୍ର ମିଶାଇ ଗୋଟିଏ ଗ୍ଲାସରେ ପାଣି ଦେଇ ଫୁଟାଇ ଦିଅନ୍ତୁ। 5 ମିନିଟ୍ ଫୁଟିବା ପରେ ଏହାକୁ ଛାଣି ଏଥିରେ ସାମାନ୍ୟ ଗୁଡ଼ ଓ ଲେମ୍ବୁ ମିଶାଇ ଉଷୁମ ଉଷୁମ ସେବନ କରନ୍ତୁ। ଏପରି କରିବା ଦ୍ୱାରା କାଶ, ଥଣ୍ଡା ଓ କଫରୁ ଆରାମ ମଧ୍ୟ ମିଳିଥାଏ। ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର କିଛି ଅପଡ଼େଟ୍। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।